ଭଲ ପାଇବା ଦିଅ ଆଉ ରାଜବୀର କେତେ ଭଲ ପାଇବା ଦିଅ? ବିଶେଷ କରି ରାଜବୀରକୁ ମୋ ବେଶୀ ଭଲ ପାଇବା ରହିବ, ପ୍ରାଧାନ୍ୟ ରହିବ ବେଶୀ ରାଜବୀରକୁ। କାହିଁକି ନା ରାଜବୀର ମୋର ଅତି ଜଣାଶୁଣା। ଆଉ ପିୟୁଷ ତ ସେ ଜଣେ କଳାକାର ଜଣେ, କିନ୍ତୁ ରାଜବୀର ମୋର ଅତି ଜଣାଶୁଣା। ଆଉ ରାଜବୀର ଆଗକୁ ଓଡ଼ିଆ ଇଣ୍ଡଷ୍ଟ୍ରି କହିବାକୁ ଗଲେ ଯାତ୍ରା ଟଲିଉଡ଼ ଇଣ୍ଡଷ୍ଟ୍ରିକୁ ରାଜବୀର ଆଗକୁ ଆହୁରି ମାନେ ବଢ଼େଇ ଦେବ ଏବଂ ରାଜବୀର ପାଖରେ ପିୟୁଷ ଲୁଚିଯିବ ଆଉ କିଛି ବର୍ଷ ପରେ। ତା ମାନେ ମୁଁ ନାହିଁ ଯେ ଏ ବର୍ଷ କହିଦେଉଛି, ଏ ବର୍ଷ ଲୁଚିଯିବ, ସେମିତି ନାହିଁ। ଆପଣ ଗଣମାଧ୍ୟମ ସାହାଯ୍ୟରେ ମୁଁ କହୁଛି, ଯେତିକି ମୁଁ ଯାହା ଦେଖିଛି, ରାଜବୀର କଣ୍ଟିନ୍ୟୁସଲି ଏବେଠୁ ଯେଉଁ ଭଳିଆ ହେଲାଣି, ଆଉ ବେଶୀ ନାହିଁ, ଆଉ 2 ବର୍ଷ ପରେ ରାଜବୀର ଆଗକୁ ଯିବ, ପିୟୁଷ ପଛକୁ ରହିଯିବ। ଆଉ ଗୋଟେ କଥା, 2026-27 ଆପଣଙ୍କ ପାର୍ଟିରେ ରାଜବୀର ରହିବେ କି ନାହିଁ, ଟିକେ ଖାଲି ଖୁଲାସ କରିଦିଅନ୍ତୁ ଆମ ଦର୍ଶକମାନଙ୍କୁ। ଆଉ ସେ ବି ଉତ୍କଣ୍ଠା ଅଛନ୍ତି ରାଜବୀର ଫ୍ୟାନ୍ସ ମାନେ, ଏ କଥା ଟିକେ ଖାଲି ଖୁଲାସ କରିଦିଅନ୍ତୁ। ସେଟା କହିହେବନି, ମାନେ କିଛି କୌଣସି କଥା କହିହେବନି। କଣ୍ଟ୍ରୋଭର୍ସି ଚାଲିଛି। କଣ୍ଟ୍ରୋଭର୍ସି ଚାଲିଛି। ମେ ବି ରାଜବୀର ରହି ନପାରେ, ରାଜବୀର ବଦଳରେ ଆଉ କିଏ ବି ଆସିବ କି ରାଜବୀର ରହିପାରେ, ସେଟା କଳାକାର ହିଁ କହିବେ, ଆମେ ହିଁ କିଛି କହିପାରିବୁ। ଆଉ ଗୋଟେ ସାର୍, ଏବେ ଯେଉଁ ଯାତ୍ରାରେ ଚାଲିଛି ଖାଲି କଣ୍ଟ୍ରୋଭର୍ସି, ଏଇଟା ପିୟୁଷ ତ୍ରିପାଠୀ ହଉ କି ଯାହା ବି କଣ୍ଟ୍ରୋଭର୍ସି ହଉ, ଏଇ ଯେଉଁ ଯାତ୍ରାରେ ଚାଲିଛି ମାଲିକମାନଙ୍କ ନାଁରେ, ମାନେ ମାଲିକମାନେ ବି ଭିଲେନ୍ ସବୁ ଦେଉଛନ୍ତି, ଏଇଟା କ'ଣ ଠିକ୍ ହେଉଛି? ନାଇଁ, ଏଇଟା ଠିକ୍ ନୁହେଁ। କାହିଁକିନା ମୁଁ ବିଗତ ଦିନରେ ମଧ୍ୟ କହିଥିଲି, 27 ତାରିଖ ଦିନ କହିଥିଲି, ଯେତେବେଳେ ସିଂହବାହିନୀ ଅପେରା ଆସିଥିଲା, ସେଦିନ ଆପଣ ଗଣମାଧ୍ୟମମାନଙ୍କୁ ମୁଁ ସବୁ କଥା କହିଛି ଯେ କଳାକାର କଳାକାର ହିସାବରେ ରହିବା ଦରକାର ଏବଂ ମାଲିକ ମାଲିକ ହିସାବରେ ରହିବା ଦରକାର। କୌଣସି ମାଲିକ କୌଣସି କଳାକାରକୁ ନେଇକି କାଠଗଡ଼ାରେ ଛିଡ଼ା କରାଇବାଟା, ଏଟା ଅତି ନିନ୍ଦନୀୟ କଥା। କାହିଁକି ନା ମାଲିକମାନେ ନିଜର ମାନେ ଗୋଟେ ଗର୍ବ ଅହଙ୍କାର ଚଲେଇଛନ୍ତି, ଯାହାଫଳରେ କଳାକାରମାନେ ବଳି ପଡ଼ୁଛନ୍ତି। ତେଣୁ ମୋର ବହୁତ ରିକ୍ୱେଷ୍ଟ, ବହୁତ ଅନୁରୋଧ, ଦୟାକରି ମାଲିକମାନେ କଳାକାରମାନଙ୍କୁ ଏଭଳିଆ କରନ୍ତୁ ନାହିଁ। ଆଗରୁ କଳାକାରମାନେ ମାଲିକମାନଙ୍କୁ ସମ୍ମାନ ଦେଉଥିଲେ, ପ୍ରତ୍ୟେକ କଳାକାର ମାଲିକମାନଙ୍କୁ ସମ୍ମାନ ଦେଉଥିଲେ। କିନ୍ତୁ ବର୍ତ୍ତମାନ କଳାକାରମାନେ କାହିଁକି ମାଲିକମାନଙ୍କୁ ସମ୍ମାନ ଦେଉନାହାନ୍ତି? କାହିଁକି ନା ମାଲିକମାନେ କଳାକାରମାନଙ୍କୁ ଯେମିତି ଗୋଟେ ହାତ ବାରସି ଖେଲା ଭଳିଆ କରିଛନ୍ତି। ଦ୍ୱିତୀୟ କଥା ହେଉଛି କ'ଣ ନା ପ୍ରତ୍ୟେକ ମାଲିକ ଅହଂଭାବ ରହିଛି, ଗର୍ବ ରହିଛି। ଆଉ ପ୍ରତ୍ୟେକ ମାଲିକ କହୁଛି ନା ମୋ ପାଖରେ ବେଶୀ ପଇସା ଅଛି, ମୁଁ ତାକୁ କିଣି ଆଣିବି, ମୋ ପାଖରେ ବେଶୀ ପଇସା ଅଛି, ମୁଁ ତାକୁ କିଣି ଆଣିବି। ଏମିତି କଲେ ଆଜ୍ଞା ଯାତ୍ରା ପାର୍ଟି କେବେ ଚାଲେନି। ଯାତ୍ରା ଗୋଟେ ଅଛି, ଯାତେରା ଗୋଟେ ଅଛି। ମୁଁ ୟା ପୂର୍ବରୁ ମଧ୍ୟ କହିଥିଲି ସେ କଥାଟି। ଯାତ୍ରା କାହାକୁ କହିବା, ଯାତେରା କାହାକୁ କହିବା, ନାଟୁଆ କାହାକୁ କହିବା, ନାଟୁଆ କାହାକୁ କହିବା? ସେଥିପାଇଁ ମୁଁ ଆପଣଙ୍କୁ ଫାଷ୍ଟ କ୍ୱେଶ୍ଚିନ୍ କରିଥିଲି, ଏଇଟା ଯାତ୍ରା ଚାଲିଛି ନା କ'ଣ? ନା, ଏଇଟା ଯାତ୍ରା ଚାଲି ନାହିଁ, ଏଇଟା ଯାତେରା ଚାଲିଛି। ଯାତ୍ରା ଚାଲିବ, ଅପେକ୍ଷା କରନ୍ତୁ। ଆଉ ସମୟ ଆଉ 2-4 ବର୍ଷ ପରେ ଯାତ୍ରା ଚାଲିବ। ଆଗରୁ ଆଜ୍ଞା ଆମେ ଛୋଟବେଳେ ଯାତ୍ରା ଦେଖୁଥିଲୁ, ଦେଢ଼ ଦିନର ସ୍ୱାମୀ, ବାଟ ଛାଡ଼ ଷଣ୍ଢ ଆସୁଛି, ପାର୍ବତୀ ଗଣନାଟ୍ୟର ଦେଢ଼ ଦିନର ସ୍ୱାମୀ, ବାଟ ଛାଡ଼ ଷଣ୍ଢ ଆସୁଛି, ଜେଲ୍ ଟାଇଗର ଏବଂ ଜେଜେ ତମେ ମିଛ କହିଲ, ମୋ ପାଇଁ କାଳି ବଜେଇ ଦେ, ସେଭଳିଆ ଯାତ୍ରା ଆମେ କାହିଁ ଦେଖିବାକୁ ପାଉନୁ। ଆଉ ଗୋଟେ ସାର୍, ଯେତେ ବି ମାଲିକମାନଙ୍କ ଆମେ ବାଇକ୍ ନେଇକି କରୁଛୁ, ଆପଣ ସତରେ ଏତେ ଶାନ୍ତ ନା ମିଡ଼ିଆ ଆଗରେ ଏମିତି କହୁଛନ୍ତି? ନାଇଁ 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 ନାଇଁ, ମୁଁ ବହୁତ ଶାନ୍ତ, ବହୁତ ରାଗି। ମିଡ଼ିଆ ଆଗରେ କହିବାଟା କିଛି ନାହିଁ। ମାନେ ଆପଣଙ୍କ କଥାବାର୍ତ୍ତା ବହୁତ ସରଳ ଲାଗୁଛନ୍ତି। ଯେତେ ବି ଆମେ ବାଇକ୍ ନେଇଛୁ, ଆଜି ଭଲ ଲାଗିଲା ଆପଣଙ୍କ ସହିତ କଥା ହେବି। ହେଲେ ଆପଣ ଖାଲି କହିଦିଅନ୍ତୁ ଆମ ଦର୍ଶକଙ୍କୁ, ସତରେ ଏତେ ଶାନ୍ତ ନା ମାନେ ପଛରେ ଆଉ ଗୋଟେ କଥା ଅଛି? ନାଇଁ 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 ନାଇଁ, ମୋ ଜୀବନରେ ମୁଁ କାହା ଉପରେ ରାଗେ ନାହିଁ କି ମୋ ଜୀବନରେ ମୁଁ କାହା ଉପରେ ବି ମାନେ କ୍ରୋଧ କରେ ନାହିଁ। ମୁଁ ବହୁତ ଶାନ୍ତ ଆଉ ବହୁତ ବି ରାଗି। ମୁଁ ରାଗିଗଲେ କାହାରି ନୁହେଁ। ଶାନ୍ତ ଥିଲେ ମୁଁ ସର୍ବସ୍ୱ ଦେଇଦେବି, କିନ୍ତୁ ରାଗିଗଲେ ମୁଁ ଟଙ୍କାଟିଏ ଦେବିନି କାହାରିକି। ଆଉ ସାର୍, ଗୋଟେ କଥା, ପ୍ରଥମ ଫେଜ୍ରେ ତ ଯାଇଛନ୍ତି ଯେଉଁ ଚାରି ପାଞ୍ଚଟି ପାର୍ଟି, ଆଉ ସେ ତ ବଜରଙ୍ଗୀ ଯାହା ଡିକ୍ଲାର ହେଇଛି, 6 ଦିନ ଯାକ ଯାହା ବଜୁଥିଲେ, ଆଉ ଆମେ ଜାଣିଛୁ ଯେ ଏବେ ମାନେ କଟି କୋଟି ଡବଲ କୋଟି ଭାଇରାଲ ହେଇକି ଅଛି, ଭଲ ଷ୍ଟୋରି କହୁଛନ୍ତି ସମସ୍ତେ। ଆପଣଙ୍କ ନାଟକ ବିଷୟ ନେଇ କ'ଣ କହିବେ? ନାଟକଟି ମୁଁ ରସୁଲଗଡ଼ରେ ଯେତେବେଳେ ନାଟକଟି ହେଉଥିଲା, ନାଟକଟି ଦେଖିଥିଲି ଏବଂ ତା'ର ରିଏକ୍ସନ୍ ମଧ୍ୟ ମୁଁ ଦେଖୁଥିଲି। କଟି କଟି ଡବଲ କୋଟି ଯେତିକି ଯାତ୍ରା ଅଛି, ଯେତିକି ବର୍ତ୍ତମାନ ଯାତ୍ରା ପାର୍ଟି ଅଛି, ସବୁଠୁ କଟି କଟି ଡବଲ କୋଟି ବର୍ତ୍ତମାନ ସୁପର ଡୁପର ହିଟ୍ ଅଛି। ମୁଁ ଜଣେ ଦର୍ଶକ ହିସାବରେ ଆମେ କହୁଛି। ଦର୍ଶକ ବି କହୁଛୁ। ଦର୍ଶକ ହିସାବରେ କହୁଛି। ତେଣୁ ଆପଣ କହିଲେ ସିଂହବାହିନୀର ବଜରଙ୍ଗୀ, ବଜରଙ୍ଗୀ କୋଣାର୍କ ବି ନାଟକ ଖେଳିକି ଯାଇଛି। କୋଣାର୍କ ବି ଖେଳିକି ଯାଇଛି। ତୁମ ବୋଧେ ଭାଗ୍ୟରେ ପାଇଲେ କି ନା? ତେଣୁ ନାଇଁ ନାଇଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଆଉ ଯୋଉ ବଜରଙ୍ଗୀ ନାଟକ, ବଜରଙ୍ଗୀ ନାଟକଟା କେବଳ ଭ୍ୟୁଜ୍ ପାଇଁ ହିଁ ହେଇଛି। କିନ୍ତୁ ବଜରଙ୍ଗୀର ସେମିତି କିଛି ନାହିଁ, ଷ୍ଟୋରିର କିଛି ନାହିଁ, ମାନେ କାହାଣୀର କିଛି ଗୋଟେ ଦମ୍ ନାହିଁ। ଖାଲି ସେଟା ପିୟୁଷ କ୍ରେଜ୍। କେବଳ ପିୟୁଷର କ୍ରେଜ୍ ପାଇଁ ସେ ନାଟକଟି ହେଇଛି। ଆଉ କଟି କଟି ଡବଲ କଟିଟା ଆପଣ ଦେଖିବେ, ନାଟକଟା ଦେଖିଲା ଭଳିଆ ଏବଂ ପରିବାରକୁ ନେଇକି ଦେଖିଲା ଭଳିଆ ନାଟକ। ତାଙ୍କୁ କ'ଣ ଟକ୍କର ଦେଇକି ଯାଇପାରିବ? ଆଜ୍ଞା? ତାଙ୍କୁ କ'ଣ ଟକ୍କର ଦେଇପାରିବ, ବାଜିମାତ କରିବ? ହଁ, କଟି କଟି ଡବଲ କଟିଟା ନିହାତି ବାଜିମାତ କରିବ ଏବଂ ନିହାତି ଏ ଯେଉଁ ସେକେଣ୍ଡ ଇନିଂସ ହେଉଛି, ଏ ଇନିଂସରେ ସେ କଟି କଟି ଡବଲ କଟି ମାର୍କେଟ ଦେବ। ସାର୍, ଲାଷ୍ଟ ଅଛି, ଆମ ଦର୍ଶକମାନଙ୍କୁ ଖାଲି କହିଦିଅନ୍ତୁ, ଏ ଯେଉଁ ଖଣ୍ଡଗିରି ସେକେଣ୍ଡ ଫେଜ୍ ପଡ଼ିଛି କଟିକୁ ଡବଲ କଟି, ତା ଷ୍ଟୋରି ବିଷୟରେ ଜଷ୍ଟ ଟିକେ ଖାଲି ଗୋଟେ ପଦ କହିଦିଅନ୍ତୁ, କେମିତି କ'ଣ ହେଇଛି? କଟି କଟି ଡବଲ କଟି ଷ୍ଟୋରିଟା ହେଉଛି, ଆପଣ ଏ ଯୁଗର କୃଷ୍ଣ ସୁଦାମା ଦେଖିବା ଯାହା, କଟି କଟି ଡବଲ କଟି ଦେଖିବା ସେଇଆ। କଟି କଟି ଡବଲ କଟିରେ ଦୁଇ ବନ୍ଧୁ, ଦୁଇ ସାଙ୍ଗ କେମିତି ସାଙ୍ଗ ପାଇଁ ସାଙ୍ଗ ଜୀବନ ଦେଉଛି। ଆଜିକାଲି ତ ସାଙ୍ଗ ପାଇଁ ସାଙ୍ଗ ଜୀବନ ଦେଉନାହାନ୍ତି ନା।